ଏଠି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ରିଭିଲ୍ କରୁଛି ଓଡ଼ିଶାର ପ୍ରଥମ ଥର ପାଇଁ ୟଶରାଜ ଷ୍ଟୁଡ଼ିଓ ଆଉ ଜେପି ମୋସନ ପିକ୍ଚର୍ସର କୋଲାବୋରେସନ୍ ଅଛି ତ ଆମେ ଆନାଉନ୍ସ କରିବୁ ତ ଏବେ ଯେଉଁ ସର୍ଟ ଚାଲିଛି ଆମେ କିଛି ଜାଣିପାରିବୁ ଏଇଟା ଡିସ୍କ୍ଲୋଜ୍ ତ କରିହେବନି କିନ୍ତୁ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଫିଲ୍ମର ଭାଇଟାଲ୍ ସିନ୍ ତ ଏଥିରେ ସୁକୁମାର ସାର୍ ଅଛନ୍ତି ଯିଏକି ମାନେ ଜଣେ ଏନ୍ଏସ୍ଟିର ସିଏ ଜଣେ ପ୍ରଫେସର ଥିଲେ ଆଉ ଏବେ ବି ଅଛନ୍ତି ସେମାନେ ସିଏ ବି ହିଜ୍ ଏ ଭେରି ରିନୋନ୍ଡ ୱେଲ୍ ନୋନ୍ ଆର୍ଟିଷ୍ଟ ଇନ୍ ହିନ୍ଦୀ ସିରିଜ୍ ଗୁଡ଼ାକରେ ବହୁତ ଅଛନ୍ତି ତ ସେଠି ଅଛନ୍ତି ତୁଷାର ଭାଇ ଅଛନ୍ତି ସିଏ ବି ଏ ଗ୍ରେଟ୍ ଆର୍ଟିଷ୍ଟ ଆଉ ଆମର ଦୀପକ ଅଛନ୍ତି ଯିଏ ଦମନରେ ଥିଲେ ଗୋଟେ ପର୍ଟିକୁଲାର ପାର୍ଟରେ ତ ଇଟ୍ସ କାଇଣ୍ଡ ଅଫ୍ ଏ ମାନେ ଗ୍ରେଟ୍ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ସିନ୍ ଫିଲ୍ମର ଯେଉଁ ଏନ୍ଏସ୍ଡି ଷ୍ଟୁଡେଣ୍ଟ ମାନେ ସବୁ ଆସିଥିଲେ କେତେ ଜଣ ଆସିଛନ୍ତି କେମିତି ଆମର ଚାରିରୁ ପାଞ୍ଚ ଜଣ ଏନ୍ଏସ୍ଡି ଷ୍ଟୁଡେଣ୍ଟ ଅଛନ୍ତି ଏ ଫିଲ୍ମରେ ଏଇଟା ଡାଇରେକ୍ଟରଙ୍କର କାଷ୍ଟିଂ ଉପରେ ଡିପେଣ୍ଡ କରୁଥିଲା ତେଣୁ ଯେତେବେଳେ ଆମେ କାଷ୍ଟିଂକୁ ଦେଖିଲୁ ଫାର୍ଷ୍ଟ ଟାଇମ୍ ଆମେ ଆମର କାଷ୍ଟିଂ ଡିରେକ୍ଟର ଏଠି ନେଇଛୁ ସମସ୍ତଙ୍କୁ ଫୋନ୍ କରି ଯେମିତି ଯେଉଁ ପ୍ରୋସେସ୍ରେ ଆମେ ଚେଷ୍ଟା କରିଛୁ ସେଇ ହିସାବରେ ଅଡିସନ୍ ନେଇଛନ୍ତି ବହୁତ ଗୁଡ଼ାଏ ଥିଏଟର୍ ଆର୍ଟିଷ୍ଟକୁ ନେଇଛୁ କୋରାପୁଟ ଆର୍ଟିଷ୍ଟ ହେଲା କି ଆମର ଜୟପୁର ଆର୍ଟିଷ୍ଟ ହେଲା କି କଟକ ଆର୍ଟିଷ୍ଟ ହେଲା ସମସ୍ତଙ୍କୁ ମାନେ ଯାହା ବି ଆମେ ନେଇଛୁ ଗୋଟେ ପ୍ରପର୍ ଅଡିସନ୍ରେ ନେଇଛୁ ତ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରଫେସନାଲ୍ କାଷ୍ଟିଂ ଡିରେକ୍ଟର ଆମେ ଆପଏଣ୍ଟମେଣ୍ଟ କରିଛୁ ଏଇ ଫିଲ୍ମ ପାଇଁ ତ ହୋପ୍ଫୁଲି ଲୋକଙ୍କୁ ପସନ୍ଦ ଲାଗେ ଯେଉଁ କ୍ୟାରେକ୍ଟର ଗୁଡ଼ା କାଷ୍ଟ ହେଇଛି ସିନେମା ଆମେ ବିଗତ ଦିନରେ ବି ଦେଖିଛୁ ଏବେ ବି ଦେଖୁଛୁ ଆପଣଙ୍କର ଯେ ବହୁତ କ୍ରାଉଡେଡ଼୍ ସିନେମାଟି ଲାଗୁଛି ମାନେ ଅନେକ ଲୋକ ଅଛନ୍ତି ଗୋଟେ ବଡ଼ ଟିମ୍ ସହିତ କାମ କରିବାକୁ ଆପଣଙ୍କ ଗୋଟେ ହ୍ୟାବିଚୁଏଟ୍ ହେଇଗଲେ ନା ସେମିତି ନାହିଁ ସବଜେକ୍ଟ ଉପରେ ଡିପେଣ୍ଡ କରେ ସବଜେକ୍ଟର ସିନ୍ ଯାହା ବି ଡିମାଣ୍ଡ କରୁଛି ସେଇଟା ମୁଁ ଟ୍ରାଏ କରେ କି ଜଷ୍ଟିସ୍ ଦେବା ପାଇଁ ତେଣୁ ଡାଇରେକ୍ଟରଙ୍କୁ ଯାହା ଦରକାର ଗୋଟେ ସିନ୍କୁ କ୍ରିଏଟ୍ କରିବା ପାଇଁ ଡିଓପିକୁ ଯାହା ଦରକାର ଗୋଟେ ସିନ୍ ପାଇଁ ତ ମୁଁ ସେଇଟା ସବୁବେଳେ ଟ୍ରାଏ କରେ ସେ ସିନ୍ ସେ ଜିନିଷଟା ସେ ଜାଗାରେ ଥାଉ ତ ସେମିତି କିଛି ନାହିଁ ଯେଉଁଠି ଭଲ ମନେକର ଦୁଇଟା କ୍ୟାରେକ୍ଟର ରହୁଛି ତ ଆମ ଓକେ ୱିଥ୍ ଦ୍ୟାଟ୍ ସେମିତି କିଛି ମୋର ମାଇଣ୍ଡସେଟ୍ ନାହିଁ କି ବଡ଼ ରହିବ ଯେହେତୁ ଦମନରେ ଏଡ଼ ବଡ଼ ମାନେ ହିଷ୍ଟ୍ରି କ୍ରିଏଟ୍ ଫିଲ୍ମ ଦେଇଛନ୍ତି ତ ଆମେ ଦର୍ଶକମାନେ ଆପଣଙ୍କୁ ଗୋଟେ ଆଶା ରଖିଛନ୍ତି ଯେ ଆପଣ ହିରୋ ହିରୋଇନ୍ ଉପରେ କେତେ ଦୃଷ୍ଟି ଦିଅନ୍ତିନି ଆପଣ ଷ୍ଟୋରି ୱାଇଜ୍ ଦେଖନ୍ତି ନାହିଁ ସେଇଟା ଷ୍ଟୋରି ଆଉ କାଷ୍ଟିଂ ଆକ୍ଟିଂ ଯେଉଁଟା ରହିଲା ଷ୍ଟୋରି ରହିଲା ଆମର ଫର୍ଷ୍ଟ ପ୍ରାୟୋରିଟି ଷ୍ଟୋରିକୁ ଜଷ୍ଟିଫାଏ ଜଷ୍ଟିସ୍ ଦେବା ପାଇଁ ଯେଉଁ କ୍ୟାରେକ୍ଟର ଦରକାର ସେଇ କ୍ୟାରେକ୍ଟରକୁ ଇମ୍ପୋର୍ଟାନ୍ସ ରହିବା ଦରକାର ସେଇ କ୍ୟାରେକ୍ଟର ପରେ ଦେନ୍ ବି ସିକି ସେଇ କ୍ୟାରେକ୍ଟରକୁ କିଏ ଜଷ୍ଟିଫାଏ ଦେଇପାରିବ ତେଣୁ ସେଇ ଉପରେ ମୋ ୱାର୍କ ଫ୍ଲୋ ସେମିତି ତ ମୋତେ ସେମିତି ପର୍ଟିକୁଲାର ନାହିଁ କି ମୁଁ ଏଇ ହିରୋ ସହିତ କାମ କରିବି କି ସେଇ ହିରୋଇନ୍ ସହିତ କାମ କରିବି ନ ଯଦି କ୍ୟାରେକ୍ଟରରେ ସେ ଆସୁନି ଦେନ୍ ଆଇ ମୁଁ ଅପ୍ରଣ୍ଟ କହିଦିଏ କି ଆମ ସରି ତ ମୋର ପ୍ରପର୍ ଡେ ୱାନ୍ ରୁ ମୋର ଫୋକସ୍ ଅନ୍ ଷ୍ଟୋରି ନିଶ୍ଚିନ୍ତ ସିଏ ଆଉ ତାଙ୍କ ନାଁ ହେଉଛି ନୂତନ ସିଏ ବି ଜଣେ ଥିଏଟର ଆର୍ଟିଷ୍ଟ ତ ତାଙ୍କର ମୋତେ ସରିଯାଇଛି ମାସେ ପୂର୍ବରୁ ତାଙ୍କର ସରିଯାଇଥିଲା ତ ମେ ବି ସିଏ ଆସିବେ ନେକ୍ସଟ ସେଡ୍ୟୁଲ୍ରେ ସେ ଆସୁଛନ୍ତି ତ ଡେଫିନେଟଲି ଯେତେବେଳେ ଆସିବେ ତ ଆପଣ ୟୁ କ୍ୟାନ୍ ଟେକ୍ ଇଣ୍ଟରଭ୍ୟୁ ମାନେ ଯେଉଁ କ୍ରାଉଡେଡ଼୍ ରହୁଛନ୍ତି କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ ଏତେ ବଡ଼ କ୍ରାଉଡ଼୍କୁ ନେଇକି କ୍ରାଉଡ଼୍ ତ ରହୁଛି ଯେହେତୁ ଆମେ ରିଅଲ୍ ଲୋକେସନ୍ ଅଛୁ କିନ୍ତୁ ମୁଁ ଧନ୍ୟବାଦ ଦେବି ଭଦ୍ରକ କଲେକ୍ଟର ସାର୍ଙ୍କୁ ଆମର ଏସ୍ପି ସାର୍ଙ୍କୁ ଯେଉଁମାନେ ନେସେସରୀ ଆରେଞ୍ଜମେଣ୍ଟ କରିଛନ୍ତି ଆମ ପାଇଁ ଇଭେନ୍ ସେମାନେ କହିଲେ ବି ଯାହା ବି ଦରକାର ଅଛି ଅନ୍ ସ୍ପଟ୍ ସପୋର୍ଟ ମିଳିବା ପାଇଁ ତ ଆମ ପାଖରେ ଅଛି ତେଣୁ ଆଇ ଆମ୍ ଭେରି ଥ୍ୟାଙ୍କଫୁଲ୍ ଟୁ ଦେମ୍ କିନ୍ତୁ ଯେହେତୁ ଲୋକେସନ୍ କ୍ରାଉଡ଼୍ରେ ରିଅଲ୍ ଲୋକେସନ୍ ଅଛି କ୍ରାଉଡ଼୍ ମାନେ ଆସିଯାଉଛନ୍ତି ଟିକିଏ ମାନେ କ୍ରାଉଡ଼େଡ଼୍ ହେଇଯାଉଛି ସିଙ୍କ ସାଉଣ୍ଡ ରହୁଛି ତ ରେକର୍ଡିଂ ଠିକ୍ ସେ ହେଇପାରୁନି ହଁ ଆମର ସେଇଟା ସେ ପ୍ରୋସେସ୍ ଆମକୁ କିଛି ଡିଫରେନ୍ସ ଲାଗୁନି କ'ଣ ପାଇଁ ନା ସାଉଣ୍ଡ ଡିପାର୍ଟମେଣ୍ଟର ଆମେ ଡବିଂକୁ ପ୍ରାୟତଃ ପ୍ରିଫରେନ୍ସ ଦେଉନୁ ଯେହେତୁ ସିଙ୍କ ସାଉଣ୍ଡର ଇମୋସନ୍ ସହିତ ଆସେ ତ ମୋର ଫାର୍ଷ୍ଟ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ରିଭିଲ୍ କରୁଛି ଓଡ଼ିଶାର ପ୍ରଥମ ଥର ପାଇଁ ୟଶରାଜ ଷ୍ଟୁଡ଼ିଓ ଆଉ ଜେପି ମୋସନ ପିକ୍ଚର୍ସର କୋଲାବୋରେସନ୍ ଅଛି ତ ଆମେ ଆନାଉନ୍ସ କରିବୁ ତ ସେଥିରେ ଦେ ଆର୍ ଭେରି ତାଙ୍କର ଯେଉଁ ସାଉଣ୍ଡ ଇଞ୍ଜିନିୟର ତାଙ୍କର ଯେଉଁ ଡିଜାଇନ୍ ରେକର୍ଡିଷ୍ଟ ଅଛନ୍ତି ସେମାନେ ଆମକୁ ଲୋକାଲ ଆଉ ରିଜନାଲ ହିସାବରେ ଆମକୁ ସପୋର୍ଟ କରିଛନ୍ତି ତ ଆଇ ଏମ୍ ଭେରି ଥ୍ୟାଙ୍କଫୁଲ୍ ଟୁ ୟଶରାଜ ଷ୍ଟୁଡ଼ିଓ ଯେଉଁଥିରେ କି ମାନେ ଫିଲ୍ମର ଗୀତ ହେଲା କି ସାଉଣ୍ଡ ଡିଜାଇନିଂ ହେଲା କି ଲାଇଭ୍ ରେକର୍ଡିଂସ ହେଲା ସେମାନଙ୍କୁ ବହୁତ ହେଲ୍ପ କରିଛନ୍ତି ୱି ହ୍ୟାଡ଼ ଏ ଲଙ୍ଗ ସେସନ୍ ଅଲମୋଷ୍ଟ ପାଞ୍ଚଟା ଗୀତର
ସେଇଠି ଆମେ ଲାଇଭ ସେସନ୍ ଥିଲା ତ ଭେରି ଥ୍ୟାଙ୍କଫୁଲ୍ ଟୁ ୟଶରା ଷ୍ଟୁଡ଼ିଓ ଆଉ ଯେଉଁଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ଫାର୍ଷ୍ଟ ଫିଲ୍ମ ଯେଉଁଟାକି ତାଙ୍କ ଷ୍ଟୁଡ଼ିଓରେ ହେଇଛି ଯେଉଁଟାକି କହନ୍ତି ଇଣ୍ଡଷ୍ଟ୍ରିର ଗୋଟେ ୱାନ୍ ଅଫ୍ ଦ ସାକ୍ରେଡ୍ ପ୍ଲେସ୍ ତ ଇଭେନ୍ ସେମାନେ ବି ବହୁତ ଷ୍ଟୋରି ଲାଇନ୍ ଆଉ ଆମର ଲିରିକ୍ସ ଆଉ ଆରେଞ୍ଜମେଣ୍ଟକୁ ଶୁଣିକି ବହୁତ ଖୁସି ହେଇଯାଇଥିଲେ ତ ଆମ ଭେରି ହୋପ୍ଫୁଲ୍ କି ଲୋକମାନେ ବି ପସନ୍ଦ କରିବେ।